तो जल्दी ही सुपार एल्बम सॉन्ग बीन बालारे बीन मजेरे। ये है कुमकुम परिवार गंजाम बैरमपुर प्रोप्राइटर दिलीप कुमार। तो चलते ही बीन बालारे बीन मजेरे सुपर हिट सॉन्ग कुमकुम परिवार फ्रॉम गंजाम बैरमपुर के कलाकार प्रोप्राइटर दिलीप कुमार।
मस्ती में आयो आयो जिलेले
ଯାହାର ପ୍ରତିଟିର ମୂଲ୍ୟ 5 ଟଙ୍କା ଆଜ୍ଞା ଅଟେ, ଯାହାକି ଆପଣ କୌଣସି ବହି ବିକ୍ରୟ କ୍ଷେତ୍ରରେ ପାଇପାରିବେ ନାହିଁ, ସରକାରୀ କିମ୍ବା ବେସରକାରୀରେ ପାଇପାରିବେ ନାହିଁ, ଯାହାକି ସୂଚନା ଓ ଲୋକସଂଘ ତରଫରୁ ଖୋଲାଇଥିବା ସୂଚନାରେ ଆଜ୍ଞା ମିଳୁଅଛି। ପ୍ରତିଟିର ମୂଲ୍ୟ 5 ଟଙ୍କା ଅଟେ। ଜଗନ୍ନାଥ ସଂସ୍କୃତି ଉପରେ ଆପଣ ଏହି ବହି ପାଇପାରିବେ, ଯାହାକି ବିଶିଷ୍ଟ ଲେଖକଙ୍କର ଲେଖନୀ ମୂଳରେ ଏହା କରାଯାଇଅଛି।